ଲୋକ ଅଛନ୍ତି ଯେଉଁମାନେ କହନ୍ତି କର୍ମ ହିଁ ଭଗବାନ। ସେଇ ଭାବନା ମନରେ ରଖି କେବଳ କର୍ମ ଆଉ କର୍ମ କରିଯାଆନ୍ତି। ଦେଖାଯାଏ ସେମାନେ ସେହି ସବୁ କର୍ମ କଲାବେଳେ ଭୁଲ ଠିକ୍, ଭଲ ମନ୍ଦ, ବାଟ ଅବାଟର ବିଚାର କରନ୍ତିନି। ବେଳେବେଳେ ଏମିତି ହୁଏ, ସେମାନେ ବାହାରକୁ ସ୍ଥିର ଜଣାପଡ଼ୁଥିଲେ ବି ଭିତରେ ଭିତରେ ଅସ୍ଥିର ଆଉ ବିଚଳିତ ହୋଇଥାନ୍ତି। କିନ୍ତୁ ଆମକୁ ଏକଥା ବିଚାର କରିବାକୁ ହେବ, ଯଦିଓ ଆମେ କର୍ମ କରିବା, ତଥାପି ବି ଆମ ଅନ୍ତରାତ୍ମାର ନିର୍ଦ୍ଦେଶରେ, ଆମ ବିବେକର ନିର୍ଦ୍ଦେଶରେ କରିବା ଦରକାର। ଯଦି କୌଣସି କାମ ପାଇଁ ବିବେକରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ତେବେ ସେ କାମ କରିବା ଆଦୌ ଉଚିତ ନୁହେଁ।